ପିପିଲ ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିବାକୁ ବଡ଼ କଷାକଷି। ବିଜେପି, ବିଜେଡି ଏବଂ କଂଗ୍ରେସ ଆଜି ଲୋକଙ୍କ ପାଖରେ ପହଞ୍ଚିବାର ଶେଷ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ, କାହାକୁ ବାଛିବ ପିପିଲ, କିଏ ଲୋକଙ୍କ ପ୍ରଥମ ପସନ୍ଦ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲିବାସୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ, ଏକ ବାଇକ୍ ଉପରେ ଛିଡ଼ା ହୋଇ ଜନସମର୍ଥନ ଲୋଡ଼ିଥିଲେ। ଏଥର ପିପିଲି ବାଜି ବିଜେପି ଜିତିବ ବୋଲି ଦୃଢ଼ ମତ ପୋଷଣ କରିଛନ୍ତି ଆଶ୍ରିତ ପଟ୍ଟନାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରି ଆଶ୍ରିତଙ୍କ ପାଇଁ ଭୋଟ ମାଗିଥିଲେ। ଶେଷ ଦିନରେ ଆଜି ନିର୍ବାଚନ ପ୍ରଚାର, ଆମେ ଘର ଘର ବୁଲି ଗାଁ ଗାଁ ବୁଲି ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଜନସାଧାରଣଙ୍କର ଯେଉଁ ମତ ଅଛି ପରିବର୍ତ୍ତନ ସ୍ରୋତ ଆପଣମାନେ ଅନୁଭବ କରିପାରୁଥିବେ, ଯେଉଁଭଳି ଭାବରେ ଜନସାଧାରଣ ଆମକୁ ଯେଉଁ ଆଶୀର୍ବାଦ ଦେଉଛନ୍ତି ଏବଂ ଘରୁ ଆସି ଆମକୁ ଆଶୀର୍ବାଦ କରୁଛନ୍ତି, ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ଆସନ୍ତା 30 ତାରିଖରେ ପଦ୍ମପୁରରେ ଭୋଟ ଦେଇ ବିଜୟ କରେ। ମହିଳା ଭୋଟ, ପୁରୁଷ ଲୋକମାନଙ୍କର ଭୋଟ, ସବୁ ଭୋଟ ଏଠିକି ଆସିବ। ଆମେ ବହୁତ ଆମର ଆତ୍ମବିଶ୍ୱାସ ଅଛି, ଯେଉଁ ପ୍ରକାର ଆମର ଅନୁଭୂତି ହେଉଛି, ନିଶ୍ଚିତ ଭାବରେ ଆମେ ଜିତିବାକୁ ଯାଉଛୁ। ମୁଁ ବାରମ୍ବାର ଗୋଟିଏ କଥା କହିବି ଯେ ରିଙ୍କୁ ବାବୁକୁ ଜିତେଇବା ହେଲା ଆମ ସମସ୍ତଙ୍କୁ ଜିତେଇବା, ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ ଆଉ ତାଙ୍କ ମାଧ୍ୟମରେ କାମ କରିବୁ। ପିପିଲି ଏନ୍ଏସିରେ ବୁଲି ବୁଲି ଭୋଟ ମାଗିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଦୀର୍ଘ 21 ବର୍ଷ ଧରି ପିପିଲି ଗାଦୀ ସମ୍ଭାଳିଥିବା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଜୋରସୋରରେ ଲାଗି ପଡ଼ିଛନ୍ତି ଲୋକଙ୍କ ମନ ଜିତିବା ପାଇଁ। ସାଥିରେ ଥିଲେ ବିଜେଡିର ହେଭିୱେଟ୍ ସଞ୍ଜୟ ଦାସ ବର୍ମା। ନିଶ୍ଚିତ ରୂପେ ଯେହେତୁ ଶେଷ ଦିନ କେତେ ଯାହା କଭର କରିପାରିବୁ କଭର କରୁଛୁ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଫୋକସ ଦେଇଛୁ। ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି ଏନ୍ଏସିରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ଆଗୁଆ ରହିବ। ଚାଲି ଚାଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲା କଂଗ୍ରେସ, ଲୋକଙ୍କ ନିକଟତର ହେବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିବା କଥା କହିଛି କଂଗ୍ରେସ। ବହୁତ ଭଲ ରେସ୍ପନ୍ସ ରହୁଛି ଲୋକଙ୍କ ପାଖରୁ, ଆମେ ପ୍ରାୟ ଡୋର କ୍ୟାମ୍ପେନିଂ କରୁଛୁ, ଯେଉଁଟା କମିଶନର ଇଲେକ୍ସନ କମିଶନର ଗାଇଡ଼ଲାଇନ୍, ସେ ଅନୁସାରେ ଆମେ ଖୁବ କମ୍ ସଂଖ୍ୟାରେ ଦୁଆର ଦୁଆର ବୁଲିକରି ଆମର ଭୋଟ ଭିକ୍ଷା କରୁଛୁ ଏବଂ ଯେଉଁଟା ଆମର PCCର ଇନଷ୍ଟ୍ରକ୍ସନ୍ ଅଛି ଏବଂ ଆମର ସାଧାରଣ ଲୋକଙ୍କର ଏଠି ଦାବି ଅଛି ସେ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁଛୁ, ଭୋଟ ଭିକ୍ଷା କରୁଛୁ। ପ୍ରଚାରର ଶେଷ ଦିନରେ କିଏ ଘର ଘର ବୁଲି ଲୋକଙ୍କ ଆଗରେ ଭୋଟ ଭିକ୍ଷା କରିଛି ତ ଆଉ କିଏ ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ପିପିଲିରେ 25ଟି ପଞ୍ଚାୟତ, ଦେଲାଙ୍ଗରେ 21ଟି ପଞ୍ଚାୟତ, ପିପିଲି ଏନ୍ଏସିର 16ଟି ୱାର୍ଡ ରହିଥିବା ବେଳେ 348ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗ୍ରହଣ। 2,29,998 ଜଣ ଭୋଟର ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କ ଉପରେ ମୋହର ମାରିବେ। September 3 ସକାଳ 7ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ହେବ ମତଦାନ। ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିବା ପରେ ଏବେ କିଏ ପିପିଲିର ଗାଦୀ ସମ୍ଭାଳିବ ତାହା ଆଗାମୀ 3 ତାରିଖରେ ଜଣାପଡ଼ିବ। ପିପିଲିରୁ କ୍ୟାମେରା ପର୍ସନ ହେମନ୍ତ ଓ ସମୀରଙ୍କ ସହ କାଳୁଚରଣ, ଦୁର୍ଗା ମାଧବ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।